ଆରେ ପିଲାମାନେ, ତମମାନଙ୍କୁ ସବୁ ରାକ୍ଷୀ ବାନ୍ଧିବା ପାଇଁ ଆମର ଭଉଣୀମାନେ ଆସିଛନ୍ତି। ଆସ, ସମସ୍ତେ ଧାଡ଼ିରେ ଛିଡ଼ା ହୋଇଯାଉ ପିଲାମାନେ। ଭାଇମାନେ, ଆମ ପାଖକୁ ସମସ୍ତେ ଆସ, ଆମେ ରାକ୍ଷୀ ବାନ୍ଧିବୁ। ଯାହା ବି କୁହ, ଏ ରାକ୍ଷୀ ପୂର୍ଣ୍ଣିମା ଉତ୍ସବଟି ଅନାଥ ପିଲାମାନଙ୍କ ସହ ପାଳନ କରି ଭାରି ଖୁସି ଲାଗିଲା। ପିଲାମାନେ, ତମେ ମାନେ ସବୁ ଖୁସି ତ? ଆମେ ବି ଖୁସି। ହେ ଆଗାମୀ ବର୍ଷ ପୁଣି ଦେଖା ହେବରେ ପିଲାମାନେ।